ଭୁବନେଶ୍ୱରରେ ସକାଳୁ ସକାଳୁ କୁହୁଡ଼ିର ଚାଦର, ଘନ କୁହୁଡ଼ି ଯୋଗୁଁ ରାଜଧାନୀରେ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହୋଇଛି। କଟକ ଏବଂ ପିପିଲିରେ ମଧ୍ୟ ସମାନ ଅବସ୍ଥା। ଏ ଦୁଇ ସ୍ଥାନରେ ବି ଶୀତକୁ ବଳି ପଡ଼ିଛି କୁହୁଡ଼ି। ରାଜ୍ୟରେ ଏପର୍ଯ୍ୟନ୍ତ ଶୀତର ପ୍ରକୋପ କମ୍ ରହିଥିବା ବେଳେ ଆଜି ସକାଳୁ ଟ୍ୱିନ୍ ସିଟି ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ କୁହୁଡ଼ିର ଆସ୍ତରଣ ଦେଖାଦେଇଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା ଉପୁଜିଛି। ଗାଁରୁ ସହର ସବୁଠି କୁହୁଡ଼ିର ଆସ୍ତରଣ। ସତ ଯେମିତି ଶୀତୁଆ ସକାଳ କୁହୁଡ଼ିର ଚାଦର ଘୋଳେଇ ହୋଇ ପଡ଼ିଛି, ମୁହଁକୁ ମୁହଁ ଦେଖିବା ସମ୍ଭବପର ହେଇନି ଏବଂ ଆଗରେ 50-100 ମିଟର ଦୂରକୁ ଆଉ କିଛି ହିଁ ଦେଖାଯାଉନାହିଁ। ଆପଣ ଦେଖୁଛନ୍ତି ଚିତ୍ର, ଲୋକେ ଗାଡ଼ିରେ ଲାଇଟ୍ ଲଗାଇ ଯାଞ୍ଚ କରିବା ପାଇଁ ବାଧ୍ୟ ହେଉଛନ୍ତି, ମାତ୍ର ଆଖି ଆଗରେ କିଛି ଦୂରକୁ ଦେଖାଯାଉନି। ସହର ଅପେକ୍ଷା ଗାଁରେ ଏ ଚିତ୍ର ଆହୁରି ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ପିପିଲିରୁ ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେମିତି ଦେଖୁଛନ୍ତି ଆପଣ ଚିତ୍ର ବର୍ତ୍ତମାନ ସମୟରେ ପିପିଲି ଅଞ୍ଚଳରେ କେତେ କୁହୁଡ଼ିର ଆସ୍ତରଣ ଏବଂ ଲୋକେ ଯାଆସରେ କେତେ ସମସ୍ୟା ଭୋଗୁଛନ୍ତି? ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା କେବଳ ସହରାଞ୍ଚଳ କଥା ନୁହେଁ, ପିପିଲି କଥା ଯଦି ଆମେ ଆଲୋଚନା କରିବା, ପିପିଲି, ସତ୍ୟବାଦୀ, କଣାସ ଏବଂ ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ବହୁତ କୁହୁଡ଼ିର ଦେଖିବା ପାଇଁ ପଡୁଛି। ଏବଂ ସାଧାରଣ କଥା ଯଦି କହିବା, ଯିବା ଆସିବା କଥା କହିବା, ଯଦି ପ୍ରାତଃ କାଳ ସକାଳ ସମୟରେ ଯେତେବେଳେ ପିଲାମାନଙ୍କୁ ସ୍କୁଲକୁ ନେବା ପାଇଁ ସମସ୍ୟା ହେଉଛି ଏବଂ ସକାଳର ଯାହା ସବୁ ଗ୍ରାମାଞ୍ଚଳର କାମ ମଧ୍ୟ ଥାଏ, ତା ସେସବୁ କରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜରାସ୍ତା କଥା ଯଦି ମଧ୍ୟ କହିବା, ନିଶ୍ଚିତ ଭାବରେ ଗାଡ଼ିର ଯିବା ଆସିବାର ବଡ଼ ଧରଣର ସମସ୍ୟା ରହୁଛନ୍ତି। ଗ୍ରାମାଞ୍ଚଳର ମଧ୍ୟ ସେହିଭଳି ସମସ୍ୟା ଭିତରେ ଚାଦର, କୁହୁଡ଼ିର ଯୋଉ ଚାଦର କଥା କହିବା, ସମ୍ପୂର୍ଣ୍ଣ ଘେରି ରହିଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା 8:18 ସମୟ ହେଲାଣି, ଏବେ ବି ମଧ୍ୟ ମୋ ପଛପଟର ଦୃଶ୍ୟ ଦେଖୁଥିବେ, କୁହୁଡ଼ିର ଘେରିକି ରହିଛି ସବୁଆଡ଼େ। ଏବଂ ଦ୍ୱିତୀୟ କଥା ଯଦି କହିବା, ଜୀବନଯାପନର କଥା ଯଦି କହିବା, ସ୍ୱାଭାବିକ ମଧ୍ୟ ଏବେ ହେଇନାହିଁ ଏବଂ ଧୀରେ ଧୀରେ ଯେହେତୁ ଖରାର ତାପ ଧୀରେ ଧୀରେ ବଢ଼ୁଛି, କୁହୁଡ଼ି କମୁଛି, କିନ୍ତୁ ଆଜି ପ୍ରଥମ ଥର ଦେଖିବାକୁ ମିଳିଛି ଏତେ ସମୟ ପର୍ଯ୍ୟନ୍ତ ସକାଳର ସ୍ଥିତି କଥା ଯଦି କହିବା, କୁହୁଡ଼ିର ବଳୟ ଭିତରେ କେବଳ ପିପିଲି, ସତ୍ୟବାଦୀ, ଡେଲାଙ୍ଗ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳ ମଧ୍ୟ ଆ ଭିତରେ ପଡ଼ିକିରି ରହିଛି। ସଂଗ୍ରାମ, ଅରୁଣ ଯୋଡ଼ିକି ଥାଆନ୍ତୁ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି ଆପଣଙ୍କ ପାଖକୁ। ସୌମ୍ୟରଞ୍ଜନ, କଟକର ଚିତ୍ର କ'ଣ ବର୍ତ୍ତମାନ ସମୟରେ, କେତେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି କଟକରେ ମଧ୍ୟ? ଦେଖନ୍ତୁ ସଂଗ୍ରାମ, ସହରରେ ଶୀତ ଆଗକୁ ଆହୁରି ଯେତେ ପଡ଼ିବ, ଏଇଭଳି ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଆଗକୁ ଆହୁରି ଦେଖାଯାଉ। ତେବେ ଆଜି ପ୍ରଥମ ଥର କି କଟକରେ ମଧ୍ୟ ସାମାନ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଦେଖିପାରୁଥିବେ, ମୁଁ ଜାତୀୟ ରାଜପଥରେ ଅଛି ଏବଂ କିଭଳି ଭାବେ ଦେଖନ୍ତୁ, ବର୍ତ୍ତମାନ 8:00 ବାଜିଲାଣି, ହେଲେ ଏ ପର୍ଯ୍ୟନ୍ତ ମଧ୍ୟ ସାମାନ୍ୟ ଘନ କୁହୁଡ଼ି ଦେଖାଯାଉଛି ଏବଂ ଯେଉଁ ଭାରିଯାନ ଗୁଡ଼ିକ ବର୍ତ୍ତମାନ ଏହି ସମୟରେ ଯିବା ଆସିବା କରୁଛନ୍ତି, ସେମାନେ ସେମାନଙ୍କର ହେଡ଼ଲାଇଟ୍ ୟୁଜ୍ କରୁଛନ୍ତି ଏବଂ ଆଗକୁ ମଧ୍ୟ ଏହି କୁହୁଡ଼ିର ଆସ୍ତରଣ ଆହୁରି ଯେତେ ବୃଦ୍ଧି ଘଟିବ କିମ୍ବା ଘନ କୁହୁଡ଼ି ବିଳମ୍ବିତ ସକାଳ ପର୍ଯ୍ୟନ୍ତ ଦେଖାଯିବ, ତେବେ ଦୁର୍ଘଟଣାର ମଧ୍ୟ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇପାରେ। ତେଣୁ ଘନ କୁହୁଡ଼ି ସହିତ ଯେଉଁ ଯିବା ଆସିବା ସମୟରେ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଏଥିସହିତ ଆମେ ଯଦି କହିପାରିବା, କଟକରେ ବର୍ତ୍ତମାନ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ପ୍ରତିଦିନ ଯାହା ଆମେ ଦେଖୁ, ପାଖାପାଖି 8:30, 8:30 ଏବଂ 9:00 ପର୍ଯ୍ୟନ୍ତ ଏହିଭଳି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳେ। ତେବେ ଆଜି ପ୍ରଥମ ଥର କରି ଏହିଭଳି ଯେଉଁ କୁହୁଡ଼ିର ଆସ୍ତରଣ ବର୍ତ୍ତମାନ ସକାଳ 8:00 ମଧ୍ୟ ଟପିଲାଣି, ତେବେ 8:00 ପର୍ଯ୍ୟନ୍ତ ମଧ୍ୟ ଏହି ଯେଉଁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଆଗକୁ ଏହି ଘନ କୁହୁଡ଼ିର ଆସ୍ତରଣ ଏହିଭଳି ପ୍ରତିଦିନ ଦେଖିବାକୁ ମିଳିବ ବୋଲି ଯାହା ଅନୁମାନ କରାଯାଉଛି ଏବଂ ଏଥିସହିତ ଏହି କୁହୁଡ଼ି ଯେହେତୁ ବହୁ ସମୟ ଧରି ରହୁଛି, ତେଣୁ ସକାଳୁ ସକାଳୁ ଯେଉଁମାନଙ୍କର ନୀତିଦିନିଆ କାମ ରହିଛି, ବ୍ୟବସାୟୀ କୁହନ୍ତୁ, ସ୍କୁଲ ପିଲା କୁହନ୍ତୁ, ଏମାନଙ୍କର ମଧ୍ୟ ଯିବା ଆସିବାର ସମସ୍ୟା ରହୁଛି ଏବଂ ବଡ଼ କଥା ହେଉଛି ଏହି କୁହୁଡ଼ି ଯେଉଁଭଳି ଭାବେ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତେଣୁ ଜାତୀୟ ରାଜପଥରେ ଯେତେବେଳେ ଯିବା ଆସିବା ରହୁଛି ସେହି ସମୟରେ ସତର୍କତା ଦରକାର ଏବଂ ଆଗାମୀ ସମୟରେ କଟକରେ ଯଦି ଶୀତ ବଢ଼ୁଛି, ତେବେ ଏହିଭଳି ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିବ ଏବଂ କେବଳ ଏହି ଅଞ୍ଚଳ ନୁହେଁ, ଏବଂ ଯଦି ବିଭିନ୍ନ ଆମେ କଟକର ଗ୍ରାମାଞ୍ଚଳ କଥା କହିବା ମଧ୍ୟ, ସେଠାରେ ମଧ୍ୟ ଆଜି ବିଳମ୍ବିତ ସକାଳ ପର୍ଯ୍ୟନ୍ତ କୁହୁଡ଼ି ଦେଖିବାକୁ ମିଳୁଛି। ତେଣୁ କେଉଁ ନା କେଉଁଠି ଇଏ ଯେଉଁ ସାମାନ୍ୟ ଘନ କୁହୁଡ଼ି ଆଜି ଦେଖାଯାଇଛି ସଂଗ୍ରାମ, ଇଏ କରିବା ସ୍ପଷ୍ଟ କରୁଛି କି ଧୀରେ ଧୀରେ ଶୀତ ଆହୁରି ସହର ମଧ୍ୟକୁ ପ୍ରବେଶ କରୁଛି ଏବଂ ଶୀତ ତାର ପ୍ରକୋପ ଆହୁରି ମଧ୍ୟ ଜାହିର କରିବ ଆଗାମୀ ଦିନରେ। ସଂଗ୍ରାମ, ଧନ୍ୟବାଦ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଅରୁଣ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ସମସ୍ତ ସୂଚନା ପାଇଁ।